ଫ୍ରେଣ୍ଡସ୍ ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ ଆଶା କରୁଛୁ। ମାଆ ସମଲେଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ ଇଶାନ ଏଣ୍ଡ ଇଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆଜି ଇଟା ହଉଛେ ଲାଷ୍ଟ ଆମର ବୁଲାକେନ୍ଦ୍ରା ଭିଡ଼ିଓ। 4-5 ଖାଲି ବୁଲାକେନ୍ଦ୍ରା ଭିଡ଼ିଓ ଗଲାନ, ମୁଁ ଘରର ଭିଡ଼ିଓ ନାଇଁ ବନାବାର ତାଲି। 3-4 ହେଇଗଲାନ ମୁଁ ବିଲକୁଲ ବି ଭିଡ଼ିଓ ନାଇଁ ବନଉଥାଇ, ଭିଡ଼ିଓ ମାନେ ସବୁ ପେଣ୍ଡିଂ ରହିଯାଇଥିଲା। ତ ଫେର ଯଦି ଭିଡ଼ିଓ ମାନେ ବନେଇ ବନେଇ ରଖିଦେମି ବୋଲେ ବାସି ଭିଡ଼ିଓ ମାନେ ଭଲ ନାଇଁ ଲାଗେ, ଫ୍ରେସ୍ ଫ୍ରେସ୍ ଭିଡ଼ିଓ ହିଁ ଭଲ ଲାଗ୍ବା। ତ ଭାବିଲି ଏଇ ଭିଡ଼ିଓ ମାନେ ସବୁ ଆଗ ଦେଇଦେସି, ତାପରେ ଫେର ନୂଆ ନୂଆ ଭିଡ଼ିଓ ବନାମି ବୋଲିକିରି। ତ ଏଇଟା ନେଇ କାଁ ଅଛି ଆମର ଯେନ୍ ଶ୍ରିୟା ଘରକେ ଯାଇଥିଲୁ, ମାନେ ଆମ ନୂଆ ବୋହୂ ଘରକେ, ତାଙ୍କର ଘରର ଏଇଟା ଗୋଟେ ଭିଡ଼ିଓ ଅଛି, ତାଙ୍କର ଗାଁର କହୁଁ ତ ବ୍ରଜରାଜନଗରର। ସେଦିନ ରାତିରେ ଆମେ ତ ସନ୍ଧ୍ୟାରେ ପହଞ୍ଚିଲୁ, ଆପଣମାନେ ଜାଣିଛନ୍ ସନ୍ଧ୍ୟା 7 ଯାଇଥିଲା ନ। ତ ନେକ୍ସଟ ଦିନ ଆମକୁ ଘରକେ ଆସବାର ଥିଲା, ବୋଲେ ନେକ୍ସଟ ଦିନ ଆର ରହିବାର ନାଇଁ ଥାଏ ଏନ୍ତା କିଛି ପ୍ଲାନିଂ। ତ ଆମେ ସାଙ୍ଗେ ସାଙ୍ଗେ ମାନେ ଘା ଗଲା, ଆଉ ଫେର ବାହାରିଗଲୁ ଆମେ ବୁଲି ବ୍ରଜରାଜନଗର। ଆପଣମାନେ ବି ଯେନ୍ ଯାଇଥିଲି ଆର ଥର ନେଇକି, ବହୁତ ଜଣ ଭାଇ ଭଉଣୀ କହିଥିଲେ କି ଦିଦି ବ୍ରଜରାଜନଗର ଟିକେ ବୁଲିଯିବ ବୋଲିକିରି, ବ୍ରଜରାଜନଗରର ଚଣ୍ଡୀ ମନ୍ଦିର ଯିବ ବୋଲି ବହୁତ ଜଣ ଭାଇ ଭଉଣୀ କହିଥିଲେ। ତ ଭାବିଲି ଚାଲ ଆସିଛୁ ଯେହେତୁ ଯିମା ବୋଲିକିରି, କିନ୍ତୁ ଗଲୁ ଯେ ନେଇକେ ବ୍ରଜରାଜନଗରର ଚଣ୍ଡୀ ମନ୍ଦିର ଗଲୁ, ଆହୁରି ବି ବହୁତ ମନ୍ଦିର ଗଲୁ, ବହୁତ ବଢ଼ିଆ ଲାଗ୍ଲା। ବହୁତ ବଢ଼ିଆ ବଢ଼ିଆ ମନ୍ଦିର ମାନେ ଅଛେ, ବହୁତ ଭଲ ଲାଗ୍ଲା। ତ ମୁଇଁ ଯାଇଛେ ସବୁ ମନ୍ଦିର ମାନେ, ତ ଆପଣମାନଙ୍କୁ ସବୁ ମନ୍ଦିର ମାନେ ଦେଖାମି। ତ ଚଣ୍ଡୀ ମନ୍ଦିର ଯେନ୍ ଗଲୁ ନେଇକା, ଚଣ୍ଡୀ ମନ୍ଦିରଟା ବନ୍ଦ ଥିଲା ମାନେ ବନ୍ଦ ନେଇ ଥାଇ, ଖୋଲା ଥିଲା, ବାକି ଟିକେ ଜଙ୍ଗଲ ଭିତର ବାକି ଟିକେ ନାଇଁ ହେଇଛି କାଁ, ଯେନ୍ମାନେ ଦେଖିଛନ୍ ତ ଜାଣିଥିବେ, ବାକି ପୁରା ଅନ୍ଧାର ଥିଲା ସେ ଭିତରେ। ତ ଆମେ ଭଲସେ ଦେଖି ନାଇଁ ପାରିଲୁ, ଫେର ଯିବା ଆସବାର ତ ଲାଗିଥିବା, ନେକ୍ସଟ ଯେବେ ଗଲେ ନେଇକେ ପୁରା ଭଲସେ ଆପଣମାନଙ୍କୁ ଦେଖାମି। ଏଥର ଟିକେ ଭଲସେ ନାଇଁ ଦେଖିନ, ବାକି ସବୁ ଜାଗା ବୁଲିଛୁ, ଆଉ ଯେତିକି ବି ଦେଖିଛୁ ନେଇକେ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଏଇଟା ହେଉଛି ଆଜିର ଆମର ବୁଲାକେନ୍ଦ୍ରାର ଲାଷ୍ଟ ଭିଡ଼ିଓ ହେବା, ତାପରେ ଫେର ଆମର ଡେଲି ରୁଟିନ୍ ଯେନ୍ତା ଚାଲ୍ସି ସେନ୍ତା ହିଁ ଭିଡ଼ିଓ ମାନେ ଷ୍ଟାର୍ଟ କର୍ମା। ଆଉ ଇହାଦେ ସବୁ କାମ ମୋର ସରିଗଲାନ, ରନ୍ଧାବଢ଼ା କିଛି ନୁହେଁ କରେ ତାଲି, ଛୁଆମାନେ ଟିଭି ଦେଖୁଛନ୍, ଟାଇମ୍ 10:30 ପୁଣି ହେଇଗଲାନ। ଆଉ ଏଇଟା ଆଜି ଗରମ ପୁରା ରେସ୍ ଲାଗୁଛେ, ଟିକେ ଅଲସୁଆ ଲାଗୁଛେ, ହେଥିର୍ ଲାଗି ବର୍ଷା ନାଇଁ ହେବାର ଇନ, ବିଲକୁଲ ବି ଆମର ଇନ ବର୍ଷା ନାଇଁ ହେବାର, ତ ରେସ୍ ଗରମ ହେଉଛି। ଚାଲୁନ୍ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରସି, ଆପଣମାନେ ଏ ଭିଡ଼ିଓଟାକେ ଏନ୍ଜୟ କରୁନ୍। ଯଦି ଭଲ ଲାଗ୍ଲା ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଜୁଟୁଛନ୍ ଆପଣମାନେ ସବସ୍କ୍ରାଇବ୍ ଯଦି ନିହ କରନ୍ତି ହେଲେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ପ୍ଲିଜ୍ ଲାଇକ୍ଟେ କରବାଟା ନାଇଁ ବୋଲି ଆପଣମାନେ ବୁଲି ଯାଇସନ୍ ନା, ସେଥିଲାଗି ବାରମ୍ବାର କହେସି ଲାଇକ୍ଟେ କରିଦେବେ। ଏଇଟା ଆମେ ପହଞ୍ଚି ଯାଇଛୁ ବ୍ରଜରାଜନଗରର ଚଣ୍ଡୀ ମନ୍ଦିର, ବାକି ମାଆଙ୍କୁ ଦର୍ଶନ କରି ନାଇଁ ପାରିଲୁ, କାଁ କରିକି ଅନ୍ଧାର ହେଇଥିଲା ନ ଦେଖୁନ୍ ଆପଣମାନେ, ଲାଇଟ୍ ଜଲୁଛି ଭିତରେ ଭିତରେ ସବୁଆଡ଼େ। ଆଉ ବାକି ବହୁତ ବଢ଼ିଆ ଜାଗାଟିଏ, ବହୁତ ଭଲ ଲାଗୁଛେ। ସେ ତଲକେ ସିଡ଼ି ଉତରିବାର ଥିଲା, ତ ସିଡ଼ି ନ ନେଇକି ପୁରା ଅନ୍ଧାର ହେଇଥିଲା, ପାଣି ବି ବହୁତଟେ ଅଛେ, ସମସ୍ତେ କହୁଥିଲେ ସକାଳ ବେଲି ଯିବ ବୋଲିକିରି, ହେଲେ ଆମେ ରହି ନାଇଁ ପାରୁ, ଯାଇ ନାଇଁ ପାରୁ ବୋଲିକିରି, ଚାଲ ରାତି ଟିକେ ହେଲେ ଦେଖିକିରି ଆମା ବୋଇଲୁ। ଆଉ ଏଇଟା ଆମେ ଯାଇଛୁ ଭିତରୁ ବାହାରୁ ସବୁଆଡ଼ୁ, ଭିତରକେ ନେଇ ଯାଇପାରିଲେ ବି ସବୁଆଡ଼ୁ ଟିକେ ଦେଖିକିରି ଆସିନୁ, ଭଲ ଲାଗ୍ଲା। ଆଉ ଏଇଟା ତାପରେ ପଲେଇ ଆସିଛୁ ଲକ୍ଷ୍ମୀ ନାରାୟଣ ମନ୍ଦିର, ଏଇ ମନ୍ଦିରଟା ବି ପୁରା ବହୁତ ସୁନ୍ଦର ମନ୍ଦିରଟେ। ଏଇ ମନ୍ଦିର ନ ମନ୍ଦିରଟା ବି ବନ୍ଦ ହେଇଯାଇଥିଲା ନ, କାଁ କରିକି ରାତିରେ 8 ବାକି ଆଉ ମନ୍ଦିର ମାନେ ଖୋଲା ଅଛି, ଆଗେ ଆଗେ ଆପଣମାନେ ଦେଖୁନ୍, ଭିଡ଼ିଓଟା ବହୁତ ଭଲ ଲାଗ୍ବା, ବହୁତ ବଢ଼ିଆ ମାନେ କି ଏତେ ସୁନ୍ଦର ସୁନ୍ଦର ମନ୍ଦିର ମାନେ ଯେ ନା କହୁନ, ମନ୍ଦିର ମାନେ ବହୁତ ସୁନ୍ଦର ଲାଗୁଛେ ସବୁ ମନ୍ଦିର। ତ ଆମେ ହେନ କେତେଟା ଫଟୋ ବି ଉଠେଇଥିଲୁ, ଆଉ ତାପରେ ଫେର ପଲେଇ ଆସିଥିଲୁ ଜଗନ୍ନାଥ ମନ୍ଦିର ନିକେ। ଆଉ ଜଗନ୍ନାଥ ମନ୍ଦିର ନେଇକି ଏରିଆଟା ମସ୍ତ ଅଛି, ଆଉ ବହୁତ ବଢ଼ିଆ ଲାଗ୍ଲା ପୁରା। ତାପରେ ଫେର ଆଉ ଗୋଟେ ମନ୍ଦିର ବି ଯାଇଥିଲୁ, ଆପଣମାନେ ଭିଡ଼ିଓଟାକେ ବିଲକୁଲ ବି ସ୍କିପ୍ ନାଇଁ କରୁନ୍, ଆଉ ଦେଖତେ ଯାଉନ୍, ବହୁତ ଭଲ ଲାଗ୍ବା ଆପଣମାନଙ୍କୁ। Thank you.
ନେକ୍ସଟ ଦିନ ଆମେ ବାହାରିକିରି ପଲେଇ ଆସିଲୁ, ନାସ୍ତା ନୁସ୍ତି କଲୁ ଆଉ 9:30 ବାହାରିଲୁ। 9:30 ବାହାରିକିରି ପଲେଇ ଆସିଲୁ ଘରକେ ଡାଇରେକ୍ଟ, ଆଉ କାହିଁ ବି ନା ଅଟକିନ, ବହୁତ କାମ ଥିଲା ଘରେ। ପୁରା 4 ଦିନ ହେଇଗଲା। ତ ନାନୀ ଘରେ ରାନ୍ଧିଥିଲେ ବୋଲେ ଆସିକିରି ଘରେ ଖାଇଲୁ। 9:30 ବାହାରିଲୁ, 11:30 ଘରକେ ପହଞ୍ଚି ଯାଇଥିଲୁ ନ। ତ ଆଉ ମୁଇଁ ଭିଡ଼ିଓଟାକେ କଣ୍ଟିନ୍ୟୁ ନାଇଁ କରିନ, ଇନ ହିଁ ମୁଇଁ ଭିଡ଼ିଓଟାକେ ଏଣ୍ଡ କରିଦେଇଛେ। ତ ଘରକେ ଆସିଲା ପରେ ଜାଣୁଛନ୍, ଯେନ୍କି ଗୋଟେ ବୁଲି ଯାଇଥିବେ କେତେ କାମ ଥିସି, ଯେତିକି କପଡ଼ା ଲତା ସବୁ ନାଇଁ କହୁନ, ସବୁ କଞ୍ଚା କୁନ୍ଦା ଘର ଯେନ୍ ଅବସ୍ଥା ହେଇକିରି ପଡ଼ିଥିଲା ଯେ ନାଇଁ କହୁନ, ସବୁ କାମ ଧାମ ସାରିଲା ବେଲ୍କେ ଆଉ ଭିଡ଼ିଓ ନାଇଁ ବନେଇ ପାରିଲିନ। ତ ଆଶା କରୁଛେ ଆଜିର ଛୁଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଯଦି ଯେନ୍ମାନେ ସବସ୍କ୍ରାଇବ୍ ନ କରନ୍ତେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଫେର୍ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତିକିବେଳେ ତ ରହିଲି। ବାଏ ବାଏ।